प्रथम ओडी नृत्यांगना तथा तो किंबदतीड़ी नृत्य गुरु स्वर्गत केलुचरण महापात्र पत्नी लक्ष्मीप्रिया महापात्र गत प्राय प्रायगारे पर हो मृत्यु बेलू छयाशी वर्ष होता से बार्धक्य जनित रोग से पीड़ित मृत्यु खबर पावा बहु विशिष्ट व्यक्ति भीमटांगी स्थित बासभवन में पहुंची शेष दर्शन करते पु और बहु तथा विशिष्ट ओडी नृत्यशिल्पी रतिकांत महापात्र ଓ ସୁଜାତା ମହାପାତ୍ର ଉପସ୍ଥିତ ଥିଲେ ଉଣେଇଶହ ସତଚାଳିଶ ମସିହାରେ ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ଜଣେ ମହିଳା ନୃତ୍ୟଶିଳ୍ପୀ ଭାବେ ପ୍ରଥମେ ଗୋଟିପିୟ ନୃତ୍ୟ ପ୍ରଦର୍ଶନ କରିଥିଲେ ତାଙ୍କୁ ଓଡ଼ିଶାର ମଞ୍ଚରେ ପ୍ରଦର୍ଶନ କରିଥିବା ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ବୋଲି କୁହାଯାଏ ଉଣେଇଶହ ସତଚାଳିଶ ମସିହାରେ ସେ କେଳୁଚରଣ ମହାପାତ୍ରଙ୍କୁ ବିବାହ କରିଥିଲେ ଦୁହେଁ ନୃତ୍ୟରେ ଦଶାବତାର ପରିବେଷଣ କରି ଇତିହାସ ପୃଷ୍ଠାରେ ଓଡ଼ିଶୀ ନୃତ୍ୟର ମୂଳଦୁଆ ସ୍ଥାପନ କରିଥିଲେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତି କରାଯିବ ସବୁବେଳେ ସେ କହନ୍ତି ମୋର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଓଡ଼ିଶୀ ରହିଥାଉ ରହୁ ଏବଂ ରହିବ କାରଣ ଆମେମାନେ ଯେଉଁ କଷ୍ଟ କରିଛୁ ସେଥିରେ ନିଶ୍ଚିତ ଭାବରେ ନିଷ୍ଠା ଅଛି ଯେଉଁଥିରେ କି ସମସ୍ତଙ୍କର ପ୍ରତିଷ୍ଠା ରହିବ ଆଉ ଘୁଙ୍ଗୁର ଯେତେ ପର୍ଯ୍ୟନ୍ତ ବାଜୁଥିବ ଆମମାନଙ୍କର ଆତ୍ମା ସବୁବେଳ ପାଇଁ ଶାନ୍ତିରେ ନିଶ୍ୱାସ ନଥିବ ଆଉ ଏଣ୍ଟାୟାର୍ ଓଡ଼ିଶୀ ଫଟୋଟି ପାଇଁ ଏଇଟା ଗୋଟେ ବହୁତ ବଡ଼ ଧକ୍କା କାରଣ ସତଚାଳିଶ ମସିହାରେ ମୋ ମାଆ ମାନେ ଆମେ ସମସ୍ତେ ଗୁରୁମା ଡାକୁ ଉଣେଇଶହ ସତଚାଳିଶ ମସିହାରେ ସେ ହେଉଛନ୍ତି ପ୍ରଥମ ନାରୀ ନୃତ୍ୟଶିଳ୍ପୀ ଯିଏକି ଗୋଟିଏ ପୁଅକୁ ପ୍ରଥମ ଥର ପାଇଁକି ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚରେ ପ୍ରସ୍ତୁତ କରିଥିଲେ ଏବଂ ସେହିଦିନଠୁ ଏଇଟା ସମସ୍ତେ ଆମେ ମାନି ନେଇଛୁ ଯେ ଓଡ଼ିଶାର ଓଡ଼ିଶୀ ଇତିହାସର ଏଇଟା ହେଉଛି ପ୍ରଥମ ଦିନ ଓଡ଼ିଶୀ ନାଚର ଆରମ୍ଭ তে পু হিসে জাত্র হিসাব দুঃখিত তো নিশ্চিতভাবে দুঃখিত তেমন সেইভাবে ব্যক্তি মান জীবন আগু বড় পড়েছে